ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ପ୍ରତୀକକୁ ଉଭୟ ହିନ୍ଦୁ ଓ ଜୈନମାନେ ବ୍ୟବହାର କରନ୍ତି। ଘର ସାମ୍ନାରେ, ପ୍ରବେଶ ଦ୍ୱାରର ଉପରେ ଓ ପୂଜା ଘରେ ସ୍ୱସ୍ତିକ ଚିହ୍ନ ଦେଖିବାକୁ ମିଳେ। ଲୋକମାନେ ଯେତେବେଳେ କୌଣସି ମାଙ୍ଗଳିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ ଆରମ୍ଭ କରନ୍ତି, ସେମାନେ କାରୁକାର୍ଯ୍ୟପୂର୍ଣ୍ଣ ସ୍ୱସ୍ତିକଟିଏ ଅଙ୍କନ କରନ୍ତି। ସ୍ୱସ୍ତିକ ଏକ ସ୍ୱତନ୍ତ୍ର ଗତିର ପ୍ରତୀକ। ଏହା ଏକ ଗାଣିତିକ ଯୁକ୍ତ ଚିହ୍ନ, ଯାହାକି ଘଣ୍ଟାକଣ୍ଟାର ଗତି ଅନୁସରଣ କରି ଘୂରେ। ଏହି ଗାଣିତିକ ଯୁକ୍ତ ଚିହ୍ନ ସଂଯୋଗ, ସୃଷ୍ଟି ଓ ସମନ୍ୱୟର ସୂଚକ। ଘଣ୍ଟାକଣ୍ଟାର ଗତି ଅନୁସରଣ କରି ଘୂରାଇବା ଭଗବତ ପ୍ରକାଶର ପ୍ରତୀକ। ସ୍ୱସ୍ତିକର ଅର୍ଥ ହେଲା ଶାନ୍ତିର ପ୍ରକାଶ। ଏହା ଯଦି ଘଣ୍ଟାକଣ୍ଟାର ବିପରୀତ ଦିଗରେ ଘୂରେ, ଏହା ଧ୍ୱଂସ, ଅସ୍ଥିରତା, ଦୁଃଖ ଓ ବିପର୍ଯ୍ୟୟର ପ୍ରତୀକ ହୁଏ। ସ୍ୱସ୍ତିକ ଶବ୍ଦ ମୂଳ ଶବ୍ଦ ସ୍ୱସ୍ତିରୁ ଉତ୍ପନ୍ନ। ସ୍ୱସ୍ତିର ଅର୍ଥ ଶାନ୍ତି ଓ କରର ଅର୍ଥ ସୁଖ। ଯେଉଁଠାରେ ସମନ୍ୱୟ ଥାଏ, ସେଠାରେ ଶାନ୍ତି ମିଳେ। ଯେଉଁଠାରେ ସମନ୍ୱୟ ଥାଏ, ସେଠାରେ ସୁଖ ମିଳେ। ତେଣୁ ଏହି ସମନ୍ୱୟକୁ ଯୁକ୍ତାବସ୍ଥା ପର୍ଯ୍ୟନ୍ତ ଆଣ। ସନ୍ତୁଳିତ କର୍ମ ମାଧ୍ୟମରେ ସମନ୍ୱୟ ସୃଷ୍ଟି କରିବା ଏହି ସ୍ୱସ୍ତିକ ଚିହ୍ନର ତାତ୍ପର୍ଯ୍ୟ। ଏହା ଶାନ୍ତି ଓ ସମନ୍ୱୟର ପ୍ରତୀକ। ସ୍ୱସ୍ତିକର ଅନ୍ୟ ଅର୍ଥ ହେଲା ସଫଳତା ଓ ସୌଭାଗ୍ୟ। ଜୀବନରେ ସମନ୍ୱୟ ଓ ସନ୍ତୁଳନ ଆଣିବା ଫଳରେ ଶାନ୍ତି ମିଳେ। ହରି ଓମ୍।